ବନ୍ଧୁ, ଜୀବନରେ ଧୋକା ଖାଇବା ପରେ ମଣିଷ କିଛି ଶିଖିବାକୁ ପାଇଥାଏ। ଅହଂକାରୀ ମଣିଷକୁ ଶେଷରେ ଏକୁଟିଆ ହିଁ ରହିବାକୁ ପଡ଼ିଥାଏ। କୁହାଯାଏ କି ଆଶାକୁ ନେଇକି ଏ ଦୁନିଆ ଚାଲିଛି, କିନ୍ତୁ ସିଏ କ'ଣ କରିବ ବନ୍ଧୁ ଯାହାର କିଛି ଆଶା ହିଁ ନାହିଁ। ଯେଉଁଠୁ ଆମକୁ କଷ୍ଟ ମିଳିଥାଏ ସେଠାରୁ କେବେ ବି ମଲମ ମିଳିନଥାଏ। ଯେତେବେଳେ ବି ବିନା ସେବା ପାଇଁ ଆରମ୍ଭ ହୋଇଥାଏ ସେତେବେଳେ ପ୍ରଥମେ ବାଣୀ ହିଁ ନିଜର ସଂଯମ ହରାଇଥାଏ। ମୂଲ୍ୟ ତ ହୃଦୟର ଥାଏ, ନହେଲେ ଚେହେରା ତ ସମସ୍ତଙ୍କ ପାଖରେ ଥାଏ। ଜୀବନରେ ଭରସା କର, କିନ୍ତୁ କେବେ ବି କାହା ଭରସାରେ ବସି ରୁହ ନାହିଁ। ଏକୁଟିଆ ବଞ୍ଚିବା ଶିଖିଗଲିଣି, କିଏ ଜାଣେ କେତେବେଳେ କିଏ ସାଥ ଛାଡ଼ିଦେବ। କେତେ ଶୀଘ୍ର ସେ ଲୋକ ଦୂରେଇ ଯାଆନ୍ତି ଯାହାକୁ ଆମେ ଜୀବନ ଭାବି କେବେ ହରାଇବାକୁ ଚାହୁଁନଥିଲେ। ଗର୍ବ ଓ ଅହଂକାର ଦ୍ୱାରା ହିଁ ଅନେକ ସମ୍ପର୍କ ଭାଙ୍ଗି ଯାଇଥାଏ। ସବୁବେଳେ ଦୋଷ ଭୁଲର ହୋଇନଥାଏ। ଯେପରି ଝଡ଼ ତୋଫାନ ବଡ଼ ବଡ଼ ପଥର ଖଣ୍ଡକୁ ହଲାଇ ପାରିନଥାଏ, ଠିକ୍ ସେହିପରି ନିନ୍ଦା ଓ ପ୍ରଶଂସା ଜ୍ଞାନୀ ଲୋକଙ୍କ ଉପରେ କିଛି ବି ପ୍ରଭାବ ପକାଇନଥାଏ। ବୁଦ୍ଧିମାନ ବ୍ୟକ୍ତି ସିଏ ହୋଇଥାଏ ଯିଏ ପ୍ରତ୍ୟେକ ଜିନିଷର ମୂଲ୍ୟକୁ ବୁଝିଥାଏ। ଜୀବନରେ ବଡ଼ ଲୋକ ହେବାକୁ ଯଦି ଚାହୁଁଥା, ତେବେ ଛୋଟ ଛୋଟ ଲୋକଙ୍କ ସହିତ ଯୁକ୍ତି କରିବା ବନ୍ଦ କର। ସେହି ଭୁଲର କୌଣସି କ୍ଷମା ନଥାଏ ଯେଉଁଠି ଆପଣ ଜାଣିଥାନ୍ତି କି କ'ଣ ଭୁଲ ଆଉ କ'ଣ ଠିକ୍, କିନ୍ତୁ ଜାଣିବା ପରେ ବି ଆପଣ ଭୁଲ ହିଁ କରିଥାନ୍ତି। ବହୁତ ପାଖରୁ ଏ ଜୀବନକୁ ମୁଁ ଦେଖିଛି, ସେଥିପାଇଁ ତ ସମସ୍ତଙ୍କଠାରୁ ମୁଁ ଦୂରେଇ ବସିଛି। ଯିଏ ଆପଣଙ୍କ ମନର ଭାବନାକୁ ବୁଝିପାରୁନାହିଁ, ଯାହାକୁ ଆପଣଙ୍କ ଖୁସିର ଟିକେ ବି ଚିନ୍ତା ନାହିଁ, ସେ ମଣିଷକୁ ଜୀବନଠାରୁ ଦୂରେଇ ରଖିବା ହିଁ ଭଲ। ପରଲୋକଙ୍କୁ ନିଜର କରିବା ସହଜ ହୋଇଥାଏ, କିନ୍ତୁ ନିଜର ଲୋକଙ୍କୁ ନିଜର କରିବା ଏତେ ସହଜ ହୋଇନଥାଏ। ଯଦି ତୁମ ଦ୍ୱାରା ହେଉନାହିଁ, ତେବେ ସମ୍ପର୍କ ଭାଙ୍ଗିଦିଅ, କିନ୍ତୁ କାହାକୁ ଧୋକା ଦେଇକି ସମ୍ପର୍କକୁ ବଦନାମ କରିବା ଛାଡ଼ିଦିଅ। ଜୀବନରେ କେବେ ବି କାହା ଖୁସିକୁ ନଷ୍ଟ କର ନାହିଁ, କାରଣ ହୋଇପାରେ ସେ ଖୁସି ତା'ର ଶେଷ ଖୁସି ହୋଇଥିବ। ଖରାପ ସମସ୍ତଙ୍କୁ ଲାଗିଥାଏ ବନ୍ଧୁ, କିନ୍ତୁ କିଛି ଲୋକ ଅନୁଭବ କରିପାରନ୍ତି ନାହିଁ। ଜୀବନରେ ସେହିଦିନ ଆମ ସବୁ ସମସ୍ୟାର ସମାଧାନ ହୋଇଯିବ ଯେଉଁଦିନ ଆମକୁ ଏହା ବିଶ୍ୱାସ ହୋଇଯିବ କି ଆମର ସବୁ କାମ ଉପରବାଲାର ଇଚ୍ଛା ଅନୁସାରେ ହୋଇଥାଏ। କଥା ଆଜି ବି ସମସ୍ତଙ୍କ ସାଥିରେ ହେଉଛି, କିନ୍ତୁ ଭରସା କାହା ଉପରେ ରଖୁନାହିଁ। ଭଲ ମଣିଷ ସହିତ ଭାଗ୍ୟ ସବୁଠୁ ଖରାପ ଖେଳ ଖେଳିଥାଏ, ବିଶ୍ୱାସଘାତକର ବିଷ ସବୁଠୁ ଅଧିକ ବିଷାକ୍ତ ହୋଇଥାଏ। ଥରେ ଭରସା ଉଠିଗଲେ ଦ୍ୱିତୀୟ ଥର ଆଉ ହୋଇନଥାଏ। ଯିଏ ଆମ ଆଖିରେ ଲୁହ ଦେଇଛି ସିଏ କେବେ ବି ଆମ ନିଜର ହୋଇନଥାଏ। ବିକ୍ରି ହେଉଥିବା ଲୋକ ଅନେକ ମିଳିଯିବେ, ଯାଇକି କିଣିପାର, ଆମେ ତ ମୂଲ୍ୟରୁ ନୁହେଁ ଭାଗ୍ୟରୁ ହିଁ ମିଳିଥାଉ। ଯେମିତି ଖୁସିର ଲୁହ ଥାଏ, ଠିକ୍ ସେମିତି ଦୁଃଖର ବି ହସ ଥାଏ ବନ୍ଧୁ। ଆଉ ବନ୍ଧୁ, ଭାରି ଅଜବ ଏ କଥା, ବଞ୍ଚିଥିବା ଲୋକକୁ ତଳେ ପକାଇବା ପାଇଁ ଆଉ ମରିଯାଇଥିବା ଲୋକକୁ ଉଠାଇବା ପାଇଁ ଅନେକ ଲୋକ ଏକତ୍ର ହୋଇଛନ୍ତି। ଆପଣଙ୍କୁ ଭଗବାନ ଏକୁଟିଆ ଚାଲିବା ପାଇଁ ବନେଇଛନ୍ତି, ସାହାରା ତ ବିନା କାରଣରେ ହିଁ ଆପଣ ଖୋଜନ୍ତି। ଯଦି ସବୁବେଳେ ଚିନ୍ତାରେ ରହିବ, ତେବେ ଖୁସିରେ କେମିତି ରହିବ? କାହାର କହିବା ଦ୍ୱାରା ଯଦି ଭଲ କିମ୍ବା ଖରାପ ହେବାକୁ ଲାଗିବ, ତେବେ ଏ ସଂସାର ସ୍ୱର୍ଗ ପାଲଟି ଯିବ, ନହେଲେ ନର୍କ। ସେଥିପାଇଁ କେବେ ବି ଏହା ଧ୍ୟାନ ଦିଅ ନାହିଁ ଯେ କିଏ କ'ଣ କହୁଛି, ଖାଲି ତାହା ହିଁ କର ଯାହା ଭଲ ଆଉ ସଚଟ ହୋଇଥିବ। ଆଉ ବନ୍ଧୁ, ସେମାନଙ୍କୁ ଲାଗୁଛି କି ମୁଁ ବଦଳି ଗଲିଣି, କିନ୍ତୁ ସେମାନଙ୍କୁ ଏହା ଜଣା ନାହିଁ ଯେ ସମସ୍ତଙ୍କୁ ବଦଳି ଯିବାର ଦେଖି ମୁଁ ବଦଳି ଯାଇଛି ବୋଲି। ଭୁଲ ପ୍ରତ୍ୟେକ ମଣିଷ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲକୁ ସୁଧାରିଥାଏ ସିଏ ଯିଏ ହୃଦୟରୁ ସଫା ଆଉ ସଚଟ ହୋଇଥାଏ, ଆଉ ସମ୍ପର୍କକୁ ହରାଇବାକୁ ଚାହିଁନଥାଏ। ସମ୍ପର୍କକୁ କେବେ ବି ସମ୍ପତ୍ତି ସହିତ ତୁଳନା କର ନାହିଁ, କାହିଁକିନା ସାଥ ଦେବା ଲୋକ ସବୁବେଳେ ଗରିବ ହିଁ ହୋଇଥାନ୍ତି। ଜୀବନରେ ସବୁଠୁ ବଡ଼ ଧୋକା ତା ପାଖରୁ ହିଁ ମିଳିଥାଏ ଯାହା ଉପରେ ଆମେ ଆଶାଠୁ ଅଧିକ ବିଶ୍ୱାସ ଆଉ ଭରସା ରଖିଥାନ୍ତି। ବଦଳି ଯାଇ ନାହିଁ ମୁଁ ସବୁ ବୁଝିପାରୁଛି, ଅଶାନ୍ତ ତୁମେ ଏଥିପାଇଁ ହେଉଛ ବନ୍ଧୁ, ଯିଏ ନିଜର ନୁହେଁ ତାକୁ ନିଜର କରିବାରେ ବ୍ୟସ୍ତ ରହୁଛ। ଯାହା ଆମ ହାତରେ ନାହିଁ ସେ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ଆଉ ବନ୍ଧୁ, ଜୀବନର ଆନନ୍ଦ ନିଜ ହିସାବରେ ନେବା ଉଚିତ, ନହେଲେ ଲୋକଙ୍କ ଖୁସି ପାଇଁ ତ ସିଂହକୁ ବି ସର୍କସରେ ନାଚିବାକୁ ପଡ଼େ। ଦୁଃଖ ଯଦି ବହୁତ ଅଛି, ତେବେ କାହାକୁ ନ କହି ହସିଦିଅ, କିନ୍ତୁ ଯଦି କହିବ ତେବେ ତାହା ନାଟକ ହୋଇଯିବ। ଭାଗ୍ୟ ଆଗରେ କେବେ ବି ନଇମ୍ବି ନାହିଁ, ଥକିକି ବସିଛି ମୁଁ, କିନ୍ତୁ କେବେ ବି ରହିଯିବି ନାହିଁ। ସବୁ ଛୋଟ ଛୋଟ କଥାରେ ନିଜେ ଫସିଯାଉ ନାହିଁ, କିଛି କଥାର ଜବାବ ସମୟକୁ ବି କହିବାକୁ ଦିଅ। ଯଦି ଖୋଜିବ ଶାନ୍ତି, ତେବେ ନିଜ ଭିତରେ ପାଇଯିବ, ନହେଲେ ଅନ୍ୟମାନଙ୍କଠାରେ ଖାଲି ଫସି ରହିବ। ଯିଏ ଥରେ ଆମ ନଜରରୁ ଦୂରେଇ ଗଲା, ଏହା କିଛି ଫରକ ପକାଏ ନାହିଁ ଯେ ସିଏ ବଞ୍ଚିଲା କି ମରିଗଲା। ମୂର୍ଖଙ୍କଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ବୁଦ୍ଧିମାନଙ୍କଠାରୁ ଗାଳି ଶୁଣି ନେବା ବହୁତ ଭଲ। ଚୁପ୍ ରହିବାକୁ ଠିକ୍ ବୋଲି ଭାବୁଛି ମୁଁ, କାରଣ ବହୁତ କିଛି ଶୁଣିଛି ମୁଁ। ସେ ମଣିଷ ଆପଣଙ୍କ ମୂଲ୍ୟକୁ କେବେ ବି ବୁଝିପାରେ ନାହିଁ ଯାହାର ପାଖେ ପାଖେ ଆପଣ ସବୁବେଳେ ରୁହନ୍ତି। କଥା ତା ସହିତ ହୁଅ ବନ୍ଧୁ, ଯିଏ ତୁମ କଥାକୁ ଶୁଣିବାକୁ ଚାହୁଁଛି। କିଛି ଲୋକ ବହୁତ ଭଲ ଲାଗିଥାନ୍ତି, କିନ୍ତୁ ଖାଲି ଚେହେରାରୁ। ଲକ୍ଷ୍ୟ ବହୁତ ଜିଦ୍ଦି ହୋଇଥାଏ, ହାସଲ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ, କିନ୍ତୁ ସେ ଜାଗାରେ ଭାଗ୍ୟକୁ ବି ନଇବାକୁ ପଡ଼େ ଯେଉଁଠି ଚେଷ୍ଟା ଜିଦ୍ଦିର ରୂପ ନିଏ। ପଥର ସମସ୍ତେ ଫିଙ୍ଗିଥିଲେ, କିନ୍ତୁ ହୃଦୟରେ ତାହାର ବାଜିଲା,
ସିଏ ନିଜର ହିଁ ଥିଲା। ଖରାପ କଥା ଏହା ଯେ ସମୟ ବହୁତ କମ୍ ଅଛି, କିନ୍ତୁ ଭଲ କଥା ଏହା ଯେ ସମୟ ଏବେ ବି ଅଛି। ସତ କହିଲେ ସମ୍ପର୍କ ଭାଙ୍ଗି ଯାଉଛି, ମିଛ କହିଲେ ନିଜେ ଭାଙ୍ଗିବାକୁ ପଡ଼ୁଛି। ସତ କଥା ଶୁଣିଲେ ସମସ୍ତେ ଦୁଃଖୀ ହୋଇଯାଆନ୍ତି, କିନ୍ତୁ ମିଛ ପ୍ରଶଂସା ଶୁଣିଲେ ସମସ୍ତେ ଖୁସି ହୋଇଯାଆନ୍ତି। ସବୁବେଳେ ଏହି କଥାଟିକୁ ମନେ ରଖିବେ ବନ୍ଧୁ, ଜୀବନରେ ଭଲ ସମୟକୁ ଆଣିବା ପାଇଁ ପ୍ରଥମେ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିବ। ସେ ଲୋକ କେବେ ବି କାହାର ହୋଇନଥାନ୍ତି ଯିଏ ବନ୍ଧୁ ଆଉ ସମ୍ପର୍କକୁ ପୋଷାକ ପରି ବଦଳାଇଥାନ୍ତି। କେଜାଣି କେଉଁ କଥାକୁ ନେଇ ମଣିଷ ଏତେ ଗର୍ବ କରୁଛି, ଶେଷରେ ତ ଚାରିଜଣଙ୍କ କାନ୍ଧରେ ହିଁ ଯିବାକୁ ପଡ଼ିବ। ଯେତେବେଳେ ମନ ଖରାପ ଅଛି ସେତେବେଳେ କାହାକୁ ଖରାପ କଥା କୁହ ନାହିଁ, କାହିଁକିନା ଖରାପ ମନକୁ ବଦଳାଇବାକୁ ଅନେକ ସୁଯୋଗ ମିଳିଯିବ, କିନ୍ତୁ କହିଥିବା ଶବ୍ଦକୁ ବଦଳାଇବା ପାଇଁ ସୁଯୋଗ ମିଳିବ ନାହିଁ। ସନ୍ତୋଷ ଗରିବକୁ ଧନୀ କରିଦେଇଥାଏ, ଅସନ୍ତୋଷ ଧନୀ ଲୋକକୁ ବି ଗରିବ କରିଦେଇଥାଏ। ଅସଫଳତାରେ କିଛି ଖରାପ ନଥାଏ, କିନ୍ତୁ ସଫଳତା ପାଇଁ ଆଉ ଥରେ ଚେଷ୍ଟା ନ କରିବା ଏହା ହିଁ ଖରାପ ହୋଇଥାଏ। ଜୀବନକୁ ବୁଝିବା ବହୁତ କଷ୍ଟ, କିଏ ସ୍ୱପ୍ନକୁ ସତ କରିବା ପାଇଁ ନିଜ ଲୋକଙ୍କଠାରୁ ଦୂରେଇ ରହୁଛି ତ କିଏ ନିଜ ଲୋକଙ୍କ ପାଇଁ ସ୍ୱପ୍ନକୁ ଦୂରେଇ ଦେଉଛି। କେବେ ବି କାହା ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ, ମୁଁ ଏମିତି କହୁଥିବା ଲୋକଙ୍କୁ ଅନୁତାପ କରୁଥିବାର ଦେଖିଛି। ଜୀବନ ତା ସହିତ ବିତାଅ ଯାହା ସାଥିରେ ତୁମେ ଖୁସିରେ ଅଛ, କାହାକୁ ବି ଏତେ ନିଜର କର ନାହିଁ ଯେମିତି ତାକୁ ଭୁଲିବା କଷ୍ଟକର ହୋଇଯିବ। ଜୀବନ, ମଣିଷ, ପ୍ରେମ ତିନୋଟି ଯାକ ହିଁ ସବୁବେଳେ ଧୋକା ଦିଅନ୍ତି। ଖାଲି ନିଜ ଲକ୍ଷ୍ୟକୁ ପାଇବା ପାଇଁ ପରିଶ୍ରମ କର, ଯେମିତି ଲୋକ ତୁମକୁ ହରେଇକି ବି ଅନୁତାପ କରିବେ। ବୁଦ୍ଧିମାନ ଲୋକର ଦିମାଗ ହିଁ କଥା କହିଥାଏ, ମୂର୍ଖଙ୍କର ତ ଜିଭ ହିଁ କଥା କହିଥାଏ। ନିଜ ଦୁଃଖକୁ ଭାବିଛନ୍ତି କାହାକୁ କୁହ, କାରଣ ଏ ଦୁନିଆରେ ଦୁଃଖ ବୁଝିବା ଲୋକ କମ୍, ଦୁର୍ବଳତାର ଫାଇଦା ଉଠାଇବା ଲୋକ ଅଧିକ। ବନ୍ଧୁ, ତୁମେ ଯେତେ ହୃଦୟରୁ ସମ୍ପର୍କ ଗଢ଼ନା କାହିଁକି, ଲୋକ ଶେଷରେ ହିଁ ନିଜର ଅସଲ ଚେହେରା ଦେଖାଇ ଦିଅନ୍ତି। ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ହେଉନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ନିହାତି ଜରୁରୀ। ସେହି ଜିନିଷ ଉପରେ ଅଧିକ ଧ୍ୟାନ ଦିଅ ଯାହା ତୁମ ପାଖରେ ଅଛି, ତା ଉପରେ ନୁହେଁ ଯାହା ଲୋକମାନଙ୍କ ପାଖରେ ଅଛି। ସମୟ ଥାଉ ଥାଉ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ କାମ କର, ନହେଲେ ପରେ ବାଧ୍ୟ ହୋଇ ପରିବାର ପୋଷଣ ପାଇଁ ଜୀବନସାରା ମନ ମାରିକି ଅନ୍ୟ କାହା ପାଖରେ କାମ କରିବାକୁ ପଡ଼ିବ। ପ୍ରକୃତରେ ସେ ହିଁ ଜୀବନର ଖେଳକୁ ବୁଝିପାରିଥାଏ ଯିଏ ଜୀବନର ଯାତ୍ରାରେ କଣ୍ଟାକୁ ହିଁ ଗୋଲାପ ଭାବି ନେଇଥାଏ। ଯଦି ପରିସ୍ଥିତି ଆପଣଙ୍କ ଆୟତ୍ତରେ ଅଛି, ତେବେ ବିଷ ଉଗାଳୁଥିବା ଲୋକ ବି ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ମଣିଷ ତଳେ ବସିକି ନିଜ ଧନ ସମ୍ପତ୍ତି ଗଣିଥାଏ, କାଲି ଏତିକି ଥିଲା ଆଜି ଏତିକି ହୋଇଛି, କିନ୍ତୁ ଉପରବାଲା ଏସବୁ ଦେଖିକି ହସିଥାଏ। ମଣିଷର ନିଶ୍ୱାସକୁ ଗଣିଥାଏ, କାଲି ଏତିକି ଥିଲା ଆଜି ଏତିକି ଅଛି। ପ୍ରଶ୍ନ ପଚାରିବା ଲୋକ ଅନେକ ମିଳିଯିବେ, କିନ୍ତୁ କିଛି ନ ପଚାରିକି ଯିଏ ଆମର ଯତ୍ନ ନେଇଥାଏ ସେ ମଣିଷ ଭାଗ୍ୟରୁ ହିଁ ମିଳନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର୍, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।